ନମ୍ବର ଉପରେ ଭାଗ୍ୟ ନିର୍ଦ୍ଧାରିତ କରାଯାଏ। ନମ୍ବର ଆପଣଙ୍କ ଭାଗ୍ୟ ବଦଳେଇ ଦେଇପାରେ। ଏହି କଥା ଶୁଣି ଆପଣ ହସୁଛନ୍ତି କି? ଆପଣଙ୍କ ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ନାମରେ ଥିବା ନମ୍ବର ଆପଣଙ୍କ ସଫଳତା ଓ ବିଫଳତାକୁ ନିର୍ଦ୍ଧାରଣ କରେ। ଆଜି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ତାପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ନମ୍ବରର କାମ କ'ଣ ନ୍ୟୁମରୋଲୋଜି ଉପରେ। ନମସ୍କାର, ମୁଁ କାଶୀନାଥ ଦାସ। ଆପଣ ଦେଖୁଛନ୍ତି ନୟାବାଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋଲୋଜି ଆଣ୍ଡ ଆଷ୍ଟ୍ରୋଲୋଜି ଓଡ଼ିଆ ଚ୍ୟାନେଲ୍। ନମ୍ବର ମାନେ କ'ଣ? ନମ୍ବର କେବଳ ଗଣନା ପାଇଁ ନୁହେଁ। ପ୍ରତ୍ୟେକ ନମ୍ବରରେ ଗୋଟିଏ ଗ୍ରହ ଶକ୍ତି ଅଛି। ଏହି ଶକ୍ତି ଆମ ଚିନ୍ତା, ଆଚରଣ, ଭାଗ୍ୟ ଏବଂ ଜୀବନ ଦିଗକୁ ପ୍ରଭାବିତ କରେ। ଜନ୍ମ ତାରିଖରେ ବି ନମ୍ବର, ଆପଣ ଯେଉଁ ଦିନ ଜନ୍ମ ନେଇଛନ୍ତି ସେହି ତାରିଖରେ ନମ୍ବର ଆପଣଙ୍କର ମୂଳ ସ୍ୱଭାବ କହିଦିଏ। କେହି ଲିଡରସିପ୍ ତ କେହି ଇମୋସନାଲ୍, କେହି ବିଜନେସ୍ ମାଇଣ୍ଡ ତ କେହି ସ୍ପିରିଚୁଆଲ୍। ତେଣୁକରି ଏହା କଣ୍ଟିନେନ୍ସ ନୁହେଁ, ଏହା ନ୍ୟୁମରୋଲୋଜି। ମୋବାଇଲ ନମ୍ବର ଓ ଭାଗ୍ୟ। ଆଜିକାଲି ଆମେ ସବୁଠି ବେଶୀ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମେ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି। ଦିନକୁ 100 ଥର ମୋବାଇଲ ନମ୍ବର ଆମେ ୟୁଜ୍ କରୁଛନ୍ତି। ସେହି ନମ୍ବରକୁ ଟଚ୍ କରୁଛନ୍ତି, ସେହି ନମ୍ବରରେ ପଇସା ପଠାଉଛନ୍ତି, ସେହି ନମ୍ବରରେ ପଇସା ନେଉଛନ୍ତି। ଏହାର ଅର୍ଥ ସେହି ନମ୍ବରର ଭାଇବ୍ରେସନ୍ ସିଧାସଳଖ ଆମ ଜୀବନକୁ ପ୍ରଭାବିତ କରୁଛି। ଭୁଲ ନମ୍ବରର ପ୍ରଭାବ, ଭୁଲ ନମ୍ବର ମୋବାଇଲ ନମ୍ବର ଥିଲେ ହାର୍ଡ଼ ୱାର୍କ କରିଲେ ମଧ୍ୟ ରେଜଲ୍ଟ ମିଳେନି। ମନି ପ୍ରୋବ୍ଲେମ୍ ଦେଖାଦିଏ, ରିଲେସନସିପ୍ ଇସ୍ୟୁ ଆସେ, ମେଣ୍ଟାଲ ଷ୍ଟ୍ରେଚ୍ ହୁଏ। ଲୋକେ କୁହନ୍ତି ମୋ ଭାଗ୍ୟ ଖରାପ। ସତରେ କ'ଣ ଭାଗ୍ୟ ଖରାପ? କିନ୍ତୁ ସତ କଥା ହେଲା ନମ୍ବର ମିଷ୍ଟେକ୍। ଠିକ୍ ନମ୍ବର ଲାଭ ଓ ଠିକ୍ ନମ୍ବର ଥିଲେ ଅପରଚୁନିଟି ଆସେ, କନଫିଡେନ୍ସ ବଢ଼େ, ଇନକମ୍ ଇମ୍ପ୍ରୁଭ୍ ହୁଏ, ଲାଇଫ୍ ସ୍ମୁଥରେ ଚାଲେ। ଏହା ମ୍ୟାଜିକ୍ ନୁହେଁ, ଏହା ସାଇନ୍ସ ଅଫ୍ ନମ୍ବର୍ସ। ନମ୍ବରର ନାମ, ନେମ୍ ନମ୍ବର ପ୍ଲସ୍ ଜନ୍ମ ତାରିଖ ପ୍ଲସ୍ ମୋବାଇଲ ନମ୍ବର। ନ୍ୟୁମରୋଲୋଜିରେ ଖାଲି ଗୋଟାଏ ଜିନିଷ ନୁହେଁ, ନେମ୍ ନମ୍ବର, ଡେଟ୍ ଅଫ୍ ବାର୍ଥ, ମୋବାଇଲ ନମ୍ବର, ଏ ତିନୋଟି ଯାଙ୍ଗେ ଫ୍ରେଣ୍ଡଲି କରାଯାଏ। କାରଣ ଡେଟ୍ ଅଫ୍ ବାର୍ଥ କେହି ଚେଞ୍ଜ କରିପାରିବେନି, କିନ୍ତୁ ନ୍ୟୁମରୋଲୋଜିରେ ନେମ୍ ନମ୍ବର, ମୋବାଇଲ ନମ୍ବର ଏମାନଙ୍କୁ ଚେଞ୍ଜ କରି ଆମର ଭାଗ୍ୟଟାକୁ ଆକ୍ଟିଭିଟି କରାଯାଏ। ଗୁରୁତ୍ୱପୂର୍ଣ୍ଣ କଥା, ନମ୍ବର ଭାଗ୍ୟ ଦେଉଛି କିନ୍ତୁ ପରିଶ୍ରମ ଛଡ଼ା କିଛି ହୁଏନି। ନମ୍ବର ଡାଇରେକ୍ସନ୍, ପରିଶ୍ରମ, ସ୍ପିଡ୍ ଦୁଇଟା ମିଶିଗଲେ ନା ସକ୍ସେସ୍ ହୋଇଯାଏ। ରିଅଲିଟି ଚେକ୍ କରନ୍ତୁ ଆପଣ। ଯଦି ନମ୍ବରରେ କୌଣସି ପାୱାର ନାହିଁ, ଆପଣ କହୁଛନ୍ତି ନା ନମ୍ବରରେ କିଛି ପାୱାର ନାହିଁ ବୋଲି ଭାବୁଥିବେ, ତେବେ ବଡ଼ ବଡ଼ ବିଜନେସମ୍ୟାନ୍ କ'ଣ ପାଇଁ ତାଙ୍କର ନେମ୍ ନମ୍ବର ଚେଞ୍ଜ କରି ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି? କ'ଣ ପାଇଁ ବଡ଼ ବଡ଼ ସେଲିବ୍ରିଟି ମାନେ ତାଙ୍କର ନେମ୍ ଚେଞ୍ଜ କରୁଛନ୍ତି? ପଲିଟିକାଲ୍ସନ୍ ନମ୍ବର ଚେଞ୍ଜ କରୁନଥାନ୍ତେ ଯଦି, କ'ଣ ପାଇଁ ଏମାନେ ଚେଞ୍ଜ କରୁଛନ୍ତି ନମ୍ବର ଯଦି କିଛି ନାହିଁ? ଆପଣ ଏବେ ବୁଝିପାରିଲେ ନମ୍ବର କାହିଁକି ଭାଗ୍ୟ ନିର୍ଦ୍ଧାରଣ କରେ। ଆପଣଙ୍କ ମୋବାଇଲ ନମ୍ବର ଲକି କି ଅନଲକି କମେଣ୍ଟ ନମ୍ବରରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକି ନା ଓଡ଼ିଶାରେ ମୋବାଇଲ ନମ୍ବର ନ୍ୟୁମରୋଲୋଜି ଉପରେ ଗୋଟିଏ ବି ଭିଡ଼ିଓ ନାହିଁ। ତେଣୁକରି ମୁଁ ଚିନ୍ତା କଲି ଓଡ଼ିଶାରେ କ'ଣ ପାଇଁ ନ୍ୟୁମରୋଲୋଜି ଚାଲୁନି ଏତେ। ବାହାରେ ରାଜ୍ୟରେ ନ୍ୟୁମରୋଲୋଜି ବିନା କିଛି ବି କାର୍ଯ୍ୟ ହେଉନି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ନ୍ୟୁମରୋଲୋଜି ବିନା କୌଣସି କାର୍ଯ୍ୟ ବି କରାଯାଉନି। ତେଣୁ କରିକି ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ଆପଣମାନେ ବି ନିଶ୍ଚିତ ଆଗକୁ ଯିବେ। ଆପଣଙ୍କର ବି ନିଶ୍ଚିତ ମୋ ଭାଗ୍ୟ ବଦଳିବ। ତେଣୁକରି ଆପଣମାନଙ୍କ ସମସ୍ତ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯେତେ ଅଧିକ ମାତ୍ରାରେ ଆପଣ ମୋତେ ସେୟାର କରିପାରିବେ, ଯେତେ ଅଧିକ ମାତ୍ରାରେ ମୋତେ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ଏପରି ଭିଡ଼ିଓ